ନମସ୍କାର ଦର୍ଶକ ବନ୍ଧୁ, ମୁଁ ପୁଣି ଥରେ ସ୍ୱାଗତ କରୁଛି ଶିଅଳ ଫାର୍ମିଂରେ, ମୁଁ ମହେନ୍ଦ୍ର। ଦର୍ଶକ ବନ୍ଧୁ, ଆଜି ଆମେ ପହଞ୍ଚିଅଛୁ ବାଲେଶ୍ୱର ଜିଲ୍ଲା ଅନ୍ତର୍ଗତ ଖଇରା ବ୍ଲକ ଅଧୀନ ଥିବା ନୟାଖଣ୍ଡି ପଞ୍ଚାୟତର ଆମ୍ବଓଡ଼ିଆ ଗ୍ରାମର ଏକ ଅଷ୍ଟ୍ରେଲିଆ କୁକୁଡ଼ା ଫାର୍ମରେ। ଆଜି ଆମର ଜଣେ ଚାଷୀ ଭାଇ 2000ରୁ ଅଧିକ କୁକୁଡ଼ା ସେ ରଖିଛନ୍ତି। ଆଜି ଆମେ ତାଙ୍କଠୁ ପଚାରିବା ଯେ ସେଇ କୁକୁଡ଼ା ଫାର୍ମ କେବେଠୁ ଷ୍ଟାର୍ଟ କଲେ ଏବଂ ସେ କୁକୁଡ଼ାର କେତେ ଟଙ୍କା ଇନକମ୍ କରୁଛନ୍ତି ଏବଂ ସେ କୁକୁଡ଼ାର ଯତ୍ନ ମଧ୍ୟ କିପରି ନେଉଛନ୍ତି। ଆଜି ଆମେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ତାକୁ ପଚାରିବା। ତ ଦର୍ଶକ ବନ୍ଧୁ, ଆଜିକାର ଭିଡ଼ିଓରେ ସମ୍ପୂର୍ଣ୍ଣ ଭାବେ ଜାଣିବା ପାଇଁ ଆମ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଅଦ୍ୟାବଧି ଯଦି ଆପଣମାନେ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରିନାହାନ୍ତି ପ୍ଲିଜ୍ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ ଓ କମେଣ୍ଟ କରନ୍ତୁ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଡେରି ନକରି ଆଜିକାର ଭିଡ଼ିଓଟି ଷ୍ଟାର୍ଟ କରିବା। ନମସ୍କାର ଭାଇ। ନମସ୍କାର, ଆମ ଶିଅଳ ଫାର୍ମିଂ ଚ୍ୟାନେଲ ଆପଣ ସ୍ୱାଗତ। ପ୍ରଥମେ ଆମ ଦର୍ଶକଙ୍କୁ ଆପଣ ପରିଚୟଟା ଦେବେ। ମୋ ନାଁ ହେଲା ରମେଶ ନାୟକ, ନୟାଖଣ୍ଡି ପଞ୍ଚାୟତର ଆମ୍ବଓଡ଼ିଆ ଗ୍ରାମ। ଆପଣ ଏଇ ଯେଉଁ କୁକୁଡ଼ା ଫାର୍ମ ଆପଣ କେବେଠୁ ଷ୍ଟାର୍ଟ କଲେ? ଇଏ 2008 ମସିହାରେ। ମାନେ ଆପଣ 2008 ଆମର ଚାଲିଥିଲା। ଆମର ଫାର୍ଷ୍ଟ ବ୍ରଏଲର ରଖୁଥିଲୁ, କମ୍ପାନୀ ଫାର୍ମ କରିଥିଲୁ, ତାପରେ ଏଇ 2 ବର୍ଷ ହେଲାଣି ଚାଲିଛି ଆମର ହାତ ପକଉଛୁ। 2000 କୁକୁଡ଼ା ପଡ଼ୁଛି, ଏପଟର 2000 ପଡ଼ୁଛି, ଆପଟର ବ୍ରଏଲର ପଡ଼ୁଛି, ଆଉ ଫେରି ଏପଟର ବି ଅଲଗା ଚିକ୍ସ ବି ପଡ଼ୁଛି କନା 17-18 ଦିନ ହେଇଗଲା। ଆମର ଫାର୍ଷ୍ଟ ହେଇଥିଲା 6000 ଘର ହେଇଥିଲା, ଆଉ କିଛି ଘର ଭାଙ୍ଗିଦେଲୁଣି, ଘର କରୁଛନ୍ତି, ଘର କିଛି ଭାଙ୍ଗିଦେଲୁଣି, କୁକୁଡ଼ା କମିଯାଇଛି ନା କ'ଣ? ହଁ ହଁ। ଆଚ୍ଛା, ଆଉ ଗୋଟେ କଥା କୁହନ୍ତୁ ଯେ ଆମର ଯୋଉ ଏବେ କୁକୁଡ଼ା ଅଛନ୍ତି, ଏ କୁକୁଡ଼ାର ଏଭରେଜ୍ କେତେ ରେଟ୍ ଥାଏ ବର୍ତ୍ତମାନ ପାଇଁ? ଇଏ 2300-2200 ଏଇ ନମ୍ବର ରହିବ ଏଭରେଜ୍ ଆଉ। ନା, ଗୋଟେ କଥା ଆମେ ଦେଖାହଉଛି ଯେ ପ୍ରାୟ ସମସ୍ତେ ବ୍ରଏଲର ରଖୁଛନ୍ତି, କିନ୍ତୁ ଅଷ୍ଟ୍ରେଲିଆ କୁକୁଡ଼ା ପ୍ରାୟ କୁଚି ଦେଖାହଉଛି, ସେଇଟା ଆମ ଦଶମରେ ଟିକେ କୁହନ୍ତୁ, କାରଣ ବ୍ରଏଲର ଅଷ୍ଟ୍ରେଲିଆ ମଧ୍ୟ ଟିକେ ପାର୍ଥକ୍ୟଟା ଆମ ଦଶମରେ। ବ୍ରଏଲର ଟିକେ ବେମାର ଟେମାର ବେଶୀ ଲାଗୁଛି, ଆଉ ଅଷ୍ଟ୍ରେଲିଆରେ ଟିକେ ବେମାର କମ, ଆଉ ଯିଏ ପାଇଁ ସେ ଇଜିଲି ଛାଡ଼ିକି ଚଳେଇ ବଞ୍ଚେଇ ପାରିବେ ଆଉ। ନା, ଆମର କି ସବସ୍କ୍ରାଇବର ମାନେ ଆମକୁ ପ୍ରଶ୍ନ କରିଥିଲେ ଯେ ଭାଇ ଆମେ ଚାହୁଁଛୁ ମାନେ ଅଷ୍ଟ୍ରେଲିଆ କୁକୁଡ଼ା ରଖିବା ପାଇଁ, କିନ୍ତୁ ଆମକୁ ଟିକେ ଭାଇଙ୍କର କଣ୍ଟାକ୍ଟ ନମ୍ବର ଦରକାର, ଯେ ଆମେ ଆପଣଙ୍କର କଣ୍ଟାକ୍ଟ ନମ୍ବର ଦେଇପାରିବେ କି? ହଁ, ଦେଇପାରିବୁ। ତ ଦର୍ଶକ ବନ୍ଧୁ, ଆପଣ ଭାଇଙ୍କର ଆମେ କଣ୍ଟାକ୍ଟ ନମ୍ବର ଦେଇଦେବୁ, ଯଦି ଆପଣ ଯାହା ଅଷ୍ଟ୍ରେଲିଆ କୁକୁଡ଼ା ମଧ୍ୟରେ ଯଦି ସମସ୍ୟା ହେବେ ଆପଣ କଣ୍ଟାକ୍ଟ କରିବେ। ଆମର ଅଷ୍ଟ୍ରେଲିଆ ଛୁଆ ବି ଆମେ ବିକୁଛୁ, ଆଉ ଦାନା ବି ଆମର ଷ୍ଟାର୍ କମ୍ପାନୀର ଦାନା ବିକି ଦେଉଛି ଆଉ। ତ ଭାଇ ଆମକୁ ଟିକେ କୁହନ୍ତୁ ଯେ ଆମେ ଅଷ୍ଟ୍ରେଲିଆ କୁକୁଡ଼ା ରଖୁଛନ୍ତି, ତ ଟୋଟାଲ ପ୍ରଥମ ଶେଷ ପର୍ଯ୍ୟନ୍ତ ଜଣେ ଯଦି ନୂଆ କରିବୁ ସେଇଟା ଟିକେ କୁହନ୍ତୁ। ନୂଆ ଫାର୍ଷ୍ଟ ତ ଘର ଟିକେ ନିପା ପୋଛା କରିକି ତାକୁ ସ୍ପ୍ରେ ଫ୍ରେ ମାରିକି, ତାପରେ ଆଲୋ ଫାଲୋ ଦେଇକି, ପେପର ଉପରେ ପକେଇକି, ଆଉ ଆମର ଚିଆଁ ଆସିବା ଆଗରୁ ତାକୁ ଟିକେ ଚିନି ପାଣି ଦିଆଯିବ, ଆଉ 2 ଘଣ୍ଟା ଦାନା ଦେବେନି, ପ୍ଲେନ୍ ପାଣି ପିଇବେ, ଚିନି ପାଣି ପିଇବେ, ତାପରେ ଚିନି ପାଣି ପରେ ଯାଇକି ଦାନା ଦେବେ, ତାପରେ ଆଣି ଆଣ୍ଟିବାଡି ଦିଆଯିବ, ଭିଟାମିନ୍ ଦିଆଯିବ, ଚାଲିବ ଏମିତି ଆଉ। ମାନେ ଯୋଉ ଚିଆଁ ଆସିଲେ ଚିଆଁକୁ ଆପଣ ସଣ୍ଡେ ଆମର ଖାଦ୍ୟ ଦେବେ? ନା ନା, 2 ଘଣ୍ଟା ପରେ ଯାଇକି ଖାଦ୍ୟ ଦିଆଯିବ, ଖାଦ୍ୟ ଦିଆଯିବ। ଆଚ୍ଛା, ଆଉ ଗୋଟେ କଥା କୁହନ୍ତୁ ଆପଣଙ୍କୁ ଯେ ଯୋଉ ଅଷ୍ଟ୍ରେଲିଆ କୁକୁଡ଼ା ଆପଣ ରଖିଛନ୍ତି, ଆପଣ ତଥାପି ଆପଣଙ୍କର ମନ୍ଥ ଏଭରେଜ୍ ଆପଣଙ୍କର ଇନକମ୍ କେତେ ଆପଣଙ୍କର ଆସୁଛି? ଇଏ ସେଇ 100 କୁକୁଡ଼ା ପଛର ଟଙ୍କା 4000-5000 ଆସେ, ସିଜିନ୍ ନେଇକି 5000 ବି ହେଇଯାଏ। ଏଇ ତ ଟିକେ ଦାନା ରେଟ୍ ଉଞ୍ଚା ଚାଲିଛି, ଟିକେ କମ୍ ଚାଲିଛି, ମାନେ ଦାନା ରେଟ୍ ଖସିଲାନି, ସେଠି ଭଲ ଆସିବ, ଠିକ୍ ଆଗକୁ ପଳେଇ ଆସିବ। ଆଉ ଇଏର ମାନେ କ'ଣ ରୋଗ? ମାନେ ରୋଗ ତ ଅଷ୍ଟ୍ରେଲିଆର ସେମିତି କିଛି ମୋତେ ଲାଗୁନି କାହିଁକି ତା ରୋଗ, ଆଉ କାହିଁ କିଏ ବି ଚାଷୀ ବି ଅଛନ୍ତି ଆମର, ଭ୍ୟାକ୍ସିନ ବେଳେବେଳେ କରୁଛନ୍ତି, ବେଳେବେଳେ କରୁନାହାନ୍ତି, ଫେରି ଚାଲିଯାଉଛି। ଅଷ୍ଟ୍ରେଲିଆର ସେମିତି ରୋଗ ମାନେ କହିଲେ ଆମ ଦେଶୀ କୁକୁଡ଼ା ସହିତ, ହଁ ହଁ, ଦେଶୀ କୁକୁଡ଼ା ସହିତ ଆମର ବି ତ ଏଇ ଦେଶୀ କୁକୁଡ଼ା ବି ୟା ଭିତରେ ପଡ଼ୁଛନ୍ତି, ଏଇ ଦେଶୀ କୁକୁଡ଼ା ବି। ଆଚ୍ଛା, ଇଏର ଅଣ୍ଡା ଯେଉଁ କେତେ କ'ଣ ଦେଉଛନ୍ତି?
ये अंडा तो देई नै टाइम हि नै दी ये भी रोही जी चोरा बुला तो करा होई छोड़ा होई बाहर को ये भी बना अंडा देबे धीरे धीरे अंडा दे तो दर्शक बंधु जे से माने कहिबा था कि जे हमरो टॉयलेट कुकुडा थारु आपनकर ऑस्ट्रेलिया कुकुडा सो फार बेटर कोइने आपनकर हमरो देसी कुकुडा सहित ये सेम सेम जे एबे पचारीबा जे से जे कहुतले आपन किछि से ट्रीटमेंट बारे आमे ताको आउटरेडी पचारीबा से आमर घरटा को फास्ट भलर निपी पुछी करी चूनो फुनो व्हाइट वाश करी ताटे स्प्रे फ्रे मारी तापरे आमर जिमदी घर तळी जिमदी टिए सुखिला दिबो आउ घर जदि के बनो जंदी पीडोटा जिमदी टिए हाइट रहबो नियाती माटी ठारु दी फुट रहिया दरकार आउ जो जालीटा लगा होती से आपात तो खूब कमर 5 फुट 6 फुट नियाती हाइट रहिया दरकार वेंटिलेशन जिमदी हबो आउ जदि एडजस्ट करिसंती टिके हाइट घर करिवे आउ नडा भी पकेते पडियो गरम दिन रो हेंडन रहउछि टिके गरम बहुत रहउछि शीत दिन रे भी कोना रहउछि हमर टेंपरेचर लो होइ जाउछि ता पई भी असुविधा आउ बर्तन पई त शीत दिन आइलानी आउ जदि के चिया पके भलरन टे पर्दा पर टे ध्यान देबे आउ दूसरा कथा होछि हमर स्प्रे पे मारिबे स्प्रे माने वायरल इन्फेक्शन टा टिके दूर होबो खाद्य कौन दूसरा खाद्य बोतल में सर स्टार कंपनी खाद्य दिया हुई थी कौन आओ मैं स्टार कौन है ये तो कौन लोग ने गोहमो आज दे चुका ना दाना सर ये तरह जो गोहमो आओ निजे बने तो ना दाना बेटा ना किसी गोहमो ना कहाँ हाँ निजे बना जी दाना था आमरो किसी अबे उनके फार्म में जाइए तो से तो ये खाद्य ना दे से चाउल ना ये हमरो मौका रहा हूँ नीचे बने थे दाना मतो सरिये जी से हम नीचे बने दीजो अरे अपनो उम्र ले अपनो कितना अपनो परिवार से होगा अपनो अठारह बीस हजार कोड़ा करते थे ना कोड़ा अपनो बरो बीएफए डीजे पे ना ये बोले रो जो रो मैं मटे मेरे एंटर ना तो ते यामर उटे मेडिसिन यामर उटे हर्बल कंपन लो व्यवहार करते हो मूवी से कंपन लो भी कोना डीलर हो आउ से मेडिसिन दवार भी मुझे कुछ ही भलो कोना काम दो ची ये ते ठंडा मोटा एंटर ना बीमार कहीं मत कहीं जोना पो मैंने आपने से मेडिसिन आपने यूज़ करे आपने पूरा हाँ हाँ हमको कौन दो ये ब्रोयलर तो हमारा बोया जिंदर से उठी होगा खाद्य दौर दिया खाद्य आम स्टार कंपनी खाद्य दूचु आउ मो निजस आम नहींचु डिलरशिप खाद्य चिया दिहि आईटा ना दे बिकुचु आम बजार कहरा बजार सीधा दुकान दिखाई आने किसी बिकुच बिकी देखिए गोटे पचार भूल जाइए आप कंट्राक्ट फार्मिंग करते ना ये तो आम निज खर्च ये आम कंट्राक्ट फार्मिंग नहीं कंट्राक्ट फार्मिंग आगे चलता बोलर छड़ा होता आजा निजे दिवस चल दिवस तो लकडाउन जहाँ सब इनमें ମାନେ ଆପଣ କୁହନ୍ତୁ ଆପଣ ତ ଏ ଅଷ୍ଟ୍ରେଲିଆ କୁକୁଡ଼ା ଖାଇଛନ୍ତି ଆପଣ ଗୋଟେ କଥା କୁହନ୍ତୁ ଆପଣ ବ୍ରଏଲର ଆପଣ ନକରି କାହିଁକି ଅଷ୍ଟ୍ରେଲିଆ କରିବେ ବ୍ରଏଲର ଦୁନିଆ ବେମାର ତାର ରେଟ୍ ଅପଡାଉନ୍ ଆଉ ଇଏ ଆମର ଗୋଟିଏ ରେଟ୍ ରହୁଛି ସଦା ପାଇଁ ସେଟା ଟିକେ ସୁବିଧା ହେଉଛି ଆମେ ଜାଣିଛୁ ଏତିକି ଟଙ୍କା ଛାଡ଼ିଛୁ ଏତିକି ଖର୍ଚ୍ଚ କରିଛୁ ମୁଁ ଏତିକି ପାଇନି ବ୍ରଏଲର କେତେବେଳେ ଶହେ ହେଇଗଲା କେତେବେଳେ ଅଶୀ ହେଇଗଲା କେତେବେଳେ ଷାଠିଏ ହେଇଗଲା ତାର କିଛି ରହୁନି ରେଟ୍ର ଠିକଣା ନାହିଁ ନା ଅଷ୍ଟ୍ରେଲିଆ ମୋଟାମୋଟି ଦେଖିବାନି ଆମର ରେଟ୍ଟା ଗୋଟେ ଲିମିଟ୍ ରହୁଛି ଆଉ ଏତେଟା ଅସୁବିଧା ନୁହେଁ ସେଇଠି ବି ଧର ହଜାରେ ପଡ଼ିଛି ଆଉ ହଜାରେ ଆଉ ପନ୍ଦର ଦିନ କଡ଼ୁକୁ ସେଇଠି ପକେଇତେ ନେଇକି ଏତେଟା ଅସୁବିଧା ହେଉଛି ବ୍ରଏଲର ୱାନ୍ସ ପଡ଼ିବ ସଫା ହବ ସେ ତାର ଆଉ ହବନି ଆଉ ତାହେଲେ ଭାଇ କହିବାଟା ଆମେ ବ୍ରଏଲର ଠାରୁ ଅଷ୍ଟ୍ରେଲିଆ ମାନେ ବହୁତ ଗୁଣରେ ଭଲ
ସେ କହିବା ଠକି ବ୍ରଏଲର ଯୋଉ ରୋଗ ହୁଏ ଏଠି ତା'ର ରୋଗ କିଛି ବି ସଂଖ୍ୟା ବହୁତ କମ୍ ଆଉ ବ୍ରଏଲର ଯଦି ପରିଶ୍ରମ ସେତିକି ବି ଏଠି କମ୍ ସବୁଠାରୁ ମାନେ ଡିଫରେନ୍ସ ହେଉଛି ଆମର ଅଷ୍ଟ୍ରେଲିଆ ତ ଦଶମଠୁ ଆଜି ତ ଭାଇ ବାବୁ ଆମେ ବୁଝିଲେ ତାଙ୍କର ଓଭରଅଲ୍ ଗୋଟେ ଆମେ ପଚାରି ବୁଝିଲେ ଏବେ ଆମେ ଦେଖିବା ଯେ ଗ୍ରାଉଣ୍ଡ ଜିରୁ ଯାଇ ଦେଖିବା ଆମେ କୁକୁଡ଼ା ସେ ଆମକୁ ଦେଖେଇବେ ଖାଦ୍ୟ କିପରି ଦେଉଛନ୍ତି ଏବଂ କେତେ କୁକୁଡ଼ା ରଖିଛନ୍ତି କୁକୁଡ଼ାର ଓଜନ କେତେ ସବୁ ତେଲ ଆମେ ଦେଖିବା ଦଶମଠୁ ଚାଲନ୍ତୁ ଆମେ ଦେଖିବା ତ ଦଶବନ୍ଧୁ ଦେଖନ୍ତୁ ଏ ହେଉଛି ଚାଷୀ ଭାଇଙ୍କର ଅଷ୍ଟ୍ରେଲିଆ କୁକୁଡ଼ା ଫାର୍ମ ଦେଖନ୍ତୁ କେତେ କୁକୁଡ଼ା ଅଛନ୍ତି ଏ କୁକୁଡ଼ା ବଡ଼ ବଡ଼ କୁକୁଡ଼ା ପୁରା କିଏ କ'ଣ ଦେଉଛନ୍ତି ମାନେ ଖାଦ୍ୟ ହିସାବରେ କ'ଣ ଦେଉଛନ୍ତି କ'ଣ କହିଲେ ଖାଦ୍ୟ ହିସାବରେ କ'ଣ ଇଏଟା କ'ଣ ଏଇଟା ମକା ଖାଦ୍ୟଟା ମକା ଭାଇ ଇଏ କୁକୁଡ଼ା ଖାଦ୍ୟ ଦେଉଛନ୍ତି କ'ଣ ଆମେ ଦଶ ଟଙ୍କା ଟିକେ କରିଦେଉଛନ୍ତି ଆଗରୁ ଆମର ଦିଆହଉଥିଲା ଷ୍ଟାର କମ୍ପାନୀର ଖାଦ୍ୟଟା ଦିଆହଉଥିଲା ବର୍ତ୍ତମାନ ପାଇଁ ଦାନା ତ ସରିଯାଇଛି ଆଉ ବର୍ତ୍ତମାନ ପାଇଁ ଇଏ ମକା ଖାଦ୍ୟଟା ଆମେ ନିଜେ ବନେଇଛୁ ସ୍ତ୍ରୀ ମିକ୍ସ ପକେଇକି ଆଉ ତାର ବାକି ଯାହା ଦଶ ପଡ଼ୁଛି ସେକୁ ମେଡିସିନ ପକେଇକି ଆମେ ନିଜେ ବନେଇଛୁ ଖାଦ୍ୟଟା ଆଉ ବନେଇକି ଦିଅ ହଁ ନିଜେ ଏଇଟା ବନେଇକି ଦିଆହଉଛି ଟିକେ ଖର୍ଚ୍ଚ କମ୍ ପଡ଼ୁଛି ଆଉ ହଁ ହଁ ଗୋଟେ ଲିଟର ପାଣି ଆସିଲା ପରେ ସେ ବନ୍ଦ ହେଇକି ରହିଯିବ ଗୋଟେ ଗ୍ରାମ ପାଣି ଯଦି କମିଲା ସେ ଗୋଟେ ଡ୍ରପ୍ ପଡିଲା କେତେ କିଲୋ ହବ ଅଢେଇ କିଲୋ ଦବ ଆମର ଇଏ ହେଲା ଅଟୋମେଟିକ ଲାଇନଟା ଆମର ଟାଙ୍କି ବସିଛି ଆମର ଉପର ବସିଛି ଆଉ ଇଏ ତ ହେଲା ଅଟୋମେଟିକ ପାଣି ଆସୁଛି କନା ଆଉ ତାର ଯେତିକି ତା ୱେଟର ହିସାବର ଆମର ପାଣିଟା ରହୁଛି କନା ଯେତିକି ଆସିବା କଥା ଆସୁଛି ଆଉ ସିଏ ହେଲା ଖାଦ୍ୟ ପତ୍ର ଆମର ଇଏ ଅଟୋମେଟିକ ଖାଦ୍ୟ ଉପର ଢାଲିଦେନେ ତଳ ତାର କୁକୁଡ଼ା ଖାଇଲେ ଆଉ ମେଡିସିନ ଯୋଉଟା ଟାଙ୍କିର ପକେଇଦେନେ ସବୁ ପିଉଛନ୍ତି ଦର୍ଶକ ବନ୍ଧୁ ଦେଖନ୍ତୁ ସେ ଭାଇ ସେ କହିବା ମୁତାବକ ସେ ଏଠି ଆପଣ ଖାଦ୍ୟ ବି ଦେଉଛନ୍ତି ଏବଂ କୁକୁଡ଼ାକୁ ମଧ୍ୟ ସେ ସେଲ୍ କରୁଛନ୍ତି ଦେଖନ୍ତୁ ତାଙ୍କର ବ୍ୟାନର ଦେଖନ୍ତୁ ଦେଖାଯିବ ଏଠାରେ ଅଷ୍ଟ୍ରେଲିଆ ବ୍ରଏଲର ବତକ ସୁଲଭ ମୂଲ୍ୟରେ ମିଳେ ତ ଦର୍ଶକ ବନ୍ଧୁ ଯଦି ଆଜିକାର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ ଟିକେ ଲାଇକ୍ କରିବେ ସେୟାର କରିବେ ସବସ୍କ୍ରାଇବ୍ କରିବେ ଭୁଲିବେନି ରହିଲି ନମସ୍କାର ଜୟ ଜଗନ୍ନାଥ।